କଲୁ ଏବଂ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଚେଷ୍ଟା କରିବ ସେ ଭାଇଙ୍କୁ ଭଲ କରିବା ପାଇଁକା। କେମିତି ରାଜରାସ୍ତାରେ ଆମ ସରକାର ତରଫରୁ ସେ ଭାଇଟି ସାହାଯ୍ୟ ପାଇଲେ ଆଉ ଅନେକ ଭାଇ ସାହାଯ୍ୟ କଲେ ରାଜରାସ୍ତାରେ ସେ ଫେର ବି ଗାଡ଼ି ଚଲେଇବେ। କିଛି ରାସନ ବି ଆସିଛି, ରାସନ ବି କିଛି ଆଣିଛୁ, କିଛି ସଉଦାପତ୍ର ବି ଭାଇମାନେ ଆଣିକି ଆସିଛନ୍ତି ଆଉ ତା ସହିତ 20,000 ଟଙ୍କା ବି ଆଣିକି ଆସିଛନ୍ତି। ଯାହା ଭାଇଟି ଖାଲି 20,000 ଟଙ୍କା ଦେଲେ ଚଳିବ ନାହିଁ, କିନ୍ତୁ ସରକାରଙ୍କୁ ଆଖି ଖୋଲିକି ଅନେଇବାକୁ ପଡ଼ିବ ସେ ସବୁଦିନ କେମିତି ଚଳିବ ସେ ଜିନିଷଟା ନିହାତି ଦରକାର। ଭାଇକି ଭଲ କରିବା ପାଇଁ ଆମେ ସରକାର କତିରେ ପ୍ରାର୍ଥନା କରୁଛୁ ଯେ ଏ ଭାଇକି ଯେମିତି ପୁରାପୁରି ଭଲ କରିଦିଅନ୍ତୁ। କିନ୍ତୁ ଏ ଭାଇଙ୍କ କଥା ସରକାର ବୁଝିଲେନି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଏବେ ତ ଆସିଲୁ ସାହାଯ୍ୟ କରିବାକୁ, ଆଗକୁ ମଧ୍ୟ ଏମିତି ଆସିବୁ ଆଉ ଆଗକୁ ସେ ଭାଇଙ୍କ କେମିତି ଦେହ ସୁସ୍ଥ ହେବ ସେ ବନ୍ଦୋବସ୍ତ ବି ତିଆରି କରିବୁ।